ହ୍ୟାଲୋ ହାଏ ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆଜି ଆମେ ଦେଖିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ମାନସାଙ୍ଗ ଗଣିତ ବହି ପ୍ରଥମ ଶ୍ରେଣୀର ଦ୍ୱିତୀୟ ଭାଗ ମୁଦ୍ରା ପରିଚୟ। ଅର୍ଥାତ୍ ଆମେ ମୁଦ୍ରା ପରିଚୟ ବିଷୟରେ ଆଜି ଜାଣିବା। ମୁଦ୍ରା କେଉଁ ମୁଦ୍ରାଟା ଚିହ୍ନିବା, କେତେ ଟଙ୍କିଆ ମୁଦ୍ରା, ଆଉ ଏଇଟା ହେଉଛି ପୃଷ୍ଠା 76। ତ ଚାଲନ୍ତୁ ଦେଖିନେବା। ଆମେ ଏଇ ଚିତ୍ର ବିଷୟରେ ଜାଣିଛେ କି ନା? ତ ଚାଲନ୍ତୁ ଆମେ ଦେଖିବା। ଏଠି ଏଇଭଳି ଗୋଟେ ଚିତ୍ର ହେଇଛି, ଆ ଦେହରେ କେତେ ଲେଖା ହେଇଛି ନମ୍ବର ଦେଖ, 1 ଲେଖା ହେଇଛି। ତାହେଲେ ଏଇଟା କ'ଣ ନା 1 ପଇସା। ଏଥିରେ ଦେଖ ଏଇଟା ଏମିତି ମୋଡ଼ା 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 ଟାଇପ୍ର ହେଇଛି ମୁଦ୍ରାଟି, ଠିକ୍ ଅଛି। ଏଥିରେ ଲେଖା ହେଇଛି 2, ଅର୍ଥାତ୍ 2 ପଇସା, ଠିକ୍ ଅଛି। ଇଏ ବି ସେଇଭଳିଆ ହେଇଛି, ଏଥିରେ ଲେଖା ହେଇଛି 3, ଅର୍ଥାତ୍ 3 ପଇସା। ଏଥିରେ ଲେଖା ହେଇଛି ଦେଖ 5, ଅର୍ଥାତ୍ 5 ପଇସା। ଏଥିରେ ଦେଖନ୍ତୁ ଲେଖା ହେଇଛି 1 0 10, 10 ପଇସା। 2 0 20, 20 ପଇସା। ଏଥିରେ ଦେଖନ୍ତୁ ଲେଖା ହେଇଛି 2 5 25, 25 ପଇସା। ଏଥିରେ ଦେଖନ୍ତୁ ଲେଖା ହେଇଛି 5 0, 50 ପଇସା। ତ ଡିଜାଇନ୍ ଥିବ, ଆଉ ଯଦି ଏଇଭଳିଆ ଭାବରେ ଲେଖା ହେଇଥିବ ତାହେଲେ ସେଇଗୁଡ଼ାକ ଏଇଭଳିଆ ଏଇଭଳିଆ ଯଦି ଡିଜାଇନ୍ ହେଇଥିବ, ଠିକ୍ ଅଛି, ଆଉ 1 ଲେଖା ହେଇଥିବ ତାହେଲେ ଏଇଟା 1 ପଇସା। ଏଇଭଳିଆ ଡିଜାଇନ୍ ହେଇକି ଯଦି 2 ଲେଖା ହେଇଥିବ 2 ପଇସା। ଏଇଭଳିଆ ଡିଜାଇନ୍ ହେଇକି ଯଦି 3 ଲେଖା ହେଇଥିବ 3 ପଇସା। ଆମେ ଏଇଭଳି ମୁଦ୍ରା ଚିହ୍ନିବା। ତାପରେ ଚାଲନ୍ତୁ ଦେଖିବା। ଇଏ ଦେଖ, ଏଇଟା ହେଉଛି ଟଙ୍କାଟା, 1 ଟଙ୍କା, 1 ଲେଖା ହେଇଛି, ଧାନ ଚିତ୍ର ହେଇଛି ଦୁଇପଟେ, ଏଇଟା ହେଉଛି 1 ଟଙ୍କା। ଅଶୋକ ସ୍ତମ୍ଭ ଚିତ୍ର ହେଇଛି, ଗୋଲ ହେଇଛି, ଆଉ ଅଶୋକ ସ୍ତମ୍ଭ ଚିତ୍ର ଅଛି, ତଳେ 2 ଲେଖା ହେଇଛି, ଏଇଟା ହେଲା 2 ଟଙ୍କା। ଏଇଟା ଦେଖନ୍ତୁ ଦୁଇପଟ ସାଇଡ଼୍ରେ ଫୁଲ ହେଇଛି, ଏଠି 5 ଲେଖା ହେଇଛି, ଆଉ ଟିକେ ଏଇଟା ଏଇ ଯେଉଁ ମୁଦ୍ରାଟି ଟିକେ ମୋଟା ଆସିବ, ଠିକ୍ ଅଛି। ତ ଏଇଟା ହେଉଛି 5 ଟଙ୍କା। ଏଇଟା ଦେଖନ୍ତୁ ସାଇଡ଼୍ରେ ଗୋଲ୍ଡେନ୍ କଲର୍ ଅଛି, ଭିତରଟା ସିଲଭର କଲର୍ ଅଛି, ଏଇ ସାଇଡ଼୍ରେ ଅଛି ଆମର ଅଶୋକ ସ୍ତମ୍ଭ, ଏଇଠି ଲେଖା ହେଇଛି 1 0 10, ଅର୍ଥାତ୍ 10 ଟଙ୍କା, ଠିକ୍ ଅଛି। ତାପରେ ଚାଲନ୍ତୁ ଦେଖନ୍ତୁ, ଏଇଟା ହେଉଛି 1 ଟଙ୍କିଆ ନୋଟ୍, 2 ଟଙ୍କିଆର ନୋଟ୍, ଏଇଟା 5 ଟଙ୍କାର ନୋଟ୍ଟି, ସେ ମୁଦ୍ରା, ଇଏ ସବୁ କାଗଜ ପଇସା ଅର୍ଥାତ୍ ନୋଟ୍। ଏଇଟା ହେଉଛି 10 ଟଙ୍କିଆ ନୋଟ୍, ଏଇଟା 20 ଟଙ୍କିଆ ନୋଟ୍, ଏଇଟା 50 ଟଙ୍କିଆ ନୋଟ୍। ଦେଖନ୍ତୁ ତାପରେ କେଉଁ କେଉଁ ପଇସା ଆଉ ବଜାରରେ ଚଳୁନାହିଁ କୁହ। ତାହେଲେ ଦେଖନ୍ତୁ ମୁଁ କହୁଛି କେଉଁ କେଉଁ ପଇସା ଆଉ ବଜାରରେ ଚଳୁନାହିଁ। 1 ପଇସା, 2 ପଇସା, 3 ପଇସା, 5 ପଇସା, 10 ପଇସା, 20 ପଇସା, 25 ପଇସା, 50 ପଇସା। ଇଏ ଏବେ ଟଙ୍କା ଚଳୁନାହିଁ। ଆଉ ନୋଟ ଭିତରେ 1 ଟଙ୍କିଆ ନୋଟ୍, 2 ଟଙ୍କିଆ ନୋଟ୍ ଚଳୁନାହିଁ। କେଉଁ କେଉଁ ଟଙ୍କାର ନୋଟ୍ ମିଳୁଛି? କେଉଁ କେଉଁ ଟଙ୍କାର ନୋଟ୍ ମିଳୁଛି? ଏବେ ଆମ 5 ଟଙ୍କିଆର ନୋଟ୍ ମିଳୁଛି, ବହୁତ କମ୍ କିନ୍ତୁ ମିଳିଯାଉଛି। 10 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ। ତୁମେ ବାପାଙ୍କ ଠାରୁ ସବୁ ପ୍ରକାର ଟଙ୍କା ମାଗି ଦେଖ, କେଉଁ ଟଙ୍କା ଆକାରରେ ବଡ଼, କେଉଁ ଟଙ୍କା ଆକାରରେ ସାନ, ଏପରି କାହିଁକି ହେଉଛି ବୁଝିବାକୁ ଚେଷ୍ଟା କର। ଆପଣମାନେ ଏଇଟା ନିଜେ କରିକି ଦେଖିବେ। ତାପରେ ଦେଖନ୍ତୁ ଘରେ ଥିବା ପୁରୁଣା ପଇସା ଗୁଡ଼ିକୁ ସଂଗ୍ରହ କରି ଅଠା ସାହାଯ୍ୟରେ ଗୋଟେ କାର୍ଡ଼ବୋର୍ଡ଼ରେ ଲଗାଇ ସାଙ୍ଗମାନଙ୍କୁ ଦେଖାଅ। ଦେନ୍ ଟଙ୍କା ଆମ ପାଇଁ କ'ଣ ଦରକାର, ଟଙ୍କା ଆମ ପାଇଁ କ'ଣ ଦରକାର ପଚାରି ବୁଝ। ତ ଏଇଟା ବି ଆପଣମାନେ ଘରେ ବୁଝିକି ଲେଖିବେ। ହାତ ଖର୍ଚ୍ଚରୁ କିଛି ସଞ୍ଚୟ କରିବା ପାଇଁ ଥିବା ତୁମର ଏହି ପ୍ରିୟ କୁମ୍ପିରେ ରଙ୍ଗ ଦିଅ। ଏଇଟା ହେଉଛି ଗୋଟେ ପିଗି ବ୍ୟାଙ୍କ ବା କୁମ୍ପି, ତାକୁ ଗୋଟେ କ'ଣ କରିବ, ସୁନ୍ଦର କଲର୍ଟି କରିବ, ନିଜେ ଘରେ କର। ଏଇଟା ହେଉଛି ମୁଦ୍ରା ପରିଚୟର ଥିଲା ବିଷୟ, ଯେଉଁଟାକି ଆମେ ପଢ଼ି ସାରିଛେ। ନେକ୍ସଟ ଭିଡ଼ିଓରେ ଆସିବା ଆଉ ଗୋଟେ ନୂଆ ଏକ ବିଷୟ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।